जय जगन्नाथ भाई ना जगन्नाथ आउ ये वाद्य जंत्र एटा कोन होची खंजणी खंजणी बापा खंजणी खंजणी वाद्य जंत्र हाँ ता पुराना जिंस किछि हमर अछि पुराना वाद्य जंत्र धीरे धीरे विलुप्त होबा को बसिलानी हाँ तो एटा को आपण बजौजोती हाँ तो केबे ठेर एटा बजेलेनी आज के मु एटा 40 वर्ष होला बजेली 40 वर्ष होला बजेलेनी हाँ तो भाई ना आपण मुई 10 वर्ष 10 वर्ष होला जाहौ एटा आगरु भागवत टुंगी बा कोठ घर आज्ञा ई सब गां मानकरे थाए तो गां मानकरे ई संध्या रे पूजाटे हो किंबा मेलाटे हो बसी करंती करिक भोगराग करिक गां लोक माने हाँ भागवत अध्याय पढ़ंती हाँ आ तो सेथिरे खंजणी वाद्य टिके हुए हुए खड़ हाँ। करताल ये टिके झांझ हाँ ये बजे टिके गिनी बजे हाँ तो से परिवेश गोटे थिला गोटे स्वतंत्र आ उत्तम परिवेश मध्य थिला आस्ते आस्ते लुप्त हो गलानी बापा बुझिले कि हाँ तो या विषय टिके कहिबे एटा हजी जाउची ओइते आपण माने बजाय रखि जंती मते बहुत खुशी लागला देखि हाँ जे कि जीवन तो बहुत किछि जिंस आमे करूछंती किंतु ये जिंस को छाड़ी कि मनुष्य केबे बंची परिबो आम परंपरा आम संस्कृति हाँ बुझिले कि हाँ तो या विषय कहे खंजणी वाद्य हाँ तो एटा कोथिरे तयारी एटा हउजी तयारी हउजी खैर काठर तयारी खैर गछ ना हाँ गछ गछ ताको अच्छा गछ ना गोटे खैर गछ ना हाँ खैर गछ खैर गछ रे एटा बनाई हाँ आ कोन कोन सब लागि ता भितरे झांझ 3 पट लागिची ता भितरे खलनी जो गुड्डी छाल तयारी करा लागिची छाल बाड़ी की ताको तयारी करकी छाणी झांझ कोन पे लागि छी झांझीटा गुडा बाजा को आउटे सुरीला करिवो हाँ नियाती ना हाँ हाँ सोर डाणी बटिके हाँ हाँ आउ एटा अपन 40 वर्ष ला बजेले हाँ अच्छा तार कोन केमती सुर ताଳ सब कोन केमती अछि हाँ, हाँ। नियाती हाँ, जीवन हाँ, केमती जने बजे हाँ मु जने बजे गीत पढ़ी पारी अच्छा तार प्रथम ताळ हाँ, हाँ, हाँ। से ताळ टिके कहिबे हाँ आउ केमती सेटा बजांती हाँ, सेटा हाँ। हमु टिके देखे हाँ जे देखिबे सारा ओडिसा देखिबो हाँ ए वाद्यटा को टिके भलसे हाँ चमत्कार करी बजे दियन हाँ बजेगा एक प्रभु ताळ ना कोंती कि हाँ आठ ताली अच्छी त्रिपटा अच्छी आ झूला भय ये प्रकार आठ ताल अच्छी आ कौन हां ता भीतर गोटे तागड़ा ताळ गुटे दियंतु तागड़ा ताल हां हाँ तो देखा बहुत सुंदर आई ताळ रे ताळ चालिवो बिना ताळ रे किछ हेई पारे
ସମୟର କଥାକୁ ନେଇକି ଆପଣ ମାନେ ବିତେଇ ଆସିଲେଣି ବହୁତ ହଁ ଆପଣଙ୍କର ବହୁତ ବର୍ଷ ହେଲାଣି ହଁ ସମୟକୁ ବିତେଇ ଆସିଲେଣି ହଁ ତ ସେ ସମୟ ଏ ସମୟ ଭିତରେ କେତେ ଅନ୍ତର ଆସିଯାଇଛି? ସେଥିରେ କ'ଣ ବାପା କି ସେତେବେଳେ ଥିଲା ଖୋଳ ଖଞ୍ଜଣି ଥିଲା ନଦିଆ ଥିଲା ସିଏ ସବୁ ଦୂରେଇ ଗଲାଣି କାହିଁକି ଦୂରେଇ ଗଲାଣି ଆଜିକାଲି ଯେଉଁ ଲୋକମାନେ ରେଡ଼ିଓ ଭିଡ଼ିଓ ଦେଖିକି ସେ ଲୋକମାନେ ସେ ବାଜା ସେ ଯନ୍ତ୍ରମାନଙ୍କୁ ଆଉ ପଚାରୁନାହାନ୍ତି। ନା ଆଗରୁ ବି ରେଡିଓ ଦେଖୁଥିଲେ ଲୋକ ରେଡିଓ ଦେଖୁଥିଲେ ଭିଡିଓ ଦେଖୁଥିଲେ ସବୁ ଦେଖୁଥିଲେ ପାଠ ବି ପଢୁଥିଲେ ଯେ କି ଆଗ କାଳରେ ଲୋକମାନେ ଯେମିତି ପାଠ ପଢୁଥିଲେ ତାଙ୍କ ଭଳିଆ ପାଠ ବି ଏବେ ପଢି ପାରୁଛି ସେମାନେ ଭଲ ପାଠ ବି ପଢୁଥିଲେ ହଁ ପଢୁଥିଲେ ବୁଝିଲେ କି ପାଠ ପଢିବା ସହିତ ସାଠ ବି ଥିଲା ଇଏ ବି ପାଠ ହଁ ଇଏ ବି ତା ପାଖରେ ଥିଲା ହଁ ହଁ ସବୁ କିଛି ବିଦ୍ୟା ହାସଲ କରୁଥିଲେ ଆଗରୁ ହଁ ତ ଏବେ ସମୟ ତ କାହିଁକି ସେମିତି ହେଇପାରୁନି? ହେବା ପାଇଁ କି ଆଜିକାଲି ଯେଉଁ କଳିଯୁଗରେ ପିଲାମାନେ ଚାକିରିଆ ବାକିରିଆ କଲେ ଦେଖୁଛ ନାମ ଗୋଷ୍ଠୀ ଛାଡ଼ିକି ଦେଶ ବିଦେଶ ଗଲେ ଆଉ ଏ ନାମକୁ ଆଉ କେହି ପଚାରିଲେନି ଖାଲି ହଁ ନାଇଁକିରି ପିଲାମାନେ ସବୁ ଦେଶ ବିଦେଶ ପଳେଇଗଲେ ଆଉ ବୁଢ଼ା କେଟା ଆମେ ରହିକି ଆଉ ଗାଁ ଗହଳେ କୋଠ ଘରେ ବା ଧର ମନ୍ଦିର ପାଖରେ ବସିକି ଆମେ ନାମ ଫାମ ଟିକେ ନେଉଛୁ ବାପା ଆଉ କ'ଣ କରିବା? ତାହେଲେ ଇଏ ସମୟ ପୁଣି କେବେ ଫେରିବ ଆଉ କହି ହଉନି ହେଟା ବାପା ଆପଣ ମାନେ ଗଲା ପରେ ହଁ ୟାକୁ ସବୁ କିଏ ଆଉ କରିବ ସେଇଟା ବଡ ମାନେ ଚିନ୍ତାର କାରଣ। ହଁ ଆଶୀର୍ବାଦ ଆଶୀର୍ବାଦ ହଁ ତାଙ୍କ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ହେଲେ ସବୁ କିଛି ହବ। ହଁ ନିହାତି ଆମ ସଂସ୍କୃତି ମତେ ଲାଗୁଛି କେବେ ବିଲୀନ ହବନି ଏ ଜିନିଷ କାହିଁକି ନା ଆପଣ ଯେମିତି କେହି ନା କେହି ତା ପଛକୁ ପୁଣି ଧରିକି ତାକୁ ଆଗକୁ ପିଢି ପରେ ପିଢି ଚାଲିବ ସବୁ କିଛି ରହିବ ଟିକେ କମି ଯାଇଛି ହଁ ତ ସେତେବେଳର ମାହୋଲ ଯେମିତି ଥିଲା ହଁ ବର୍ତ୍ତମାନ ଟିକେ କମି ଯାଇଛି ସେ ମାହୋଲ ହଁ ନିହାତି ସମୟ ଆସୁ ଆଉ ସେ ଆମ ପରମ୍ପରା ଯେମିତି ସଂସ୍କୃତି ଆଗକୁ ଭଲ ଭାବରେ ବଜାୟ ରହୁ ହଁ ଆଉ ସେମିତି ଚାଲୁ ହଁ ଖୁସିରେ ଲୋକମାନେ ରୁହନ୍ତୁ ଏଇଆ ନା ଆଉ କଣ ହଁ ଏଇଟା ନା ଆଉ କିଛି କହିବେ? ନାଇଁ ନାଇଁ ସେତିକି ବାପା ଆଉ କ'ଣ ସେଇ ଦୁନିଆରେ ଆଜିକାଲିକା ଏଇ ଯୋଉ ସମାଜକୁ କଣ ବାର୍ତ୍ତା ଦେବେ କିଛି? କ'ଣ ବାପା ଆଉ ବାର୍ତ୍ତା ଦେବା ତ ବୃଦ୍ଧ ଲୋକ ହେଲୁ ଆଉ ଏଠୁ ତ ପିଲାମାନେ କେହି କାରି କଥା ମାନିଲେନି ଆମ ଏଇ କଳିଯୁଗ ପିଲାମାନେ ତ ବହୁତ ଚାଲାକ ହେଲେ ଆମେ ସିନା ନାମ ଗୋଷ୍ଠୀ ଯାଇକି ବୁଢ଼ା ବୁଢ଼ା ବସିକି ଆମେ ସବୁ ନାମ ଗୋଷ୍ଠୀ କରୁଥିଲୁ ସେତେବେଳେ ବି ପିଲାମାନେ ଏଇ ନାମ ଗୋଷ୍ଠୀ ନାମ ଦେଉନଥିଲେ ଆଉ ଯେତେବେଳେ ପିଲା ନାମ ଗୋଷ୍ଠୀ ଦେଲେ ଆଜିକାଲି ତ ଯେଉଁ ସ୍ତ୍ରୀ ଝିଅମାନେ ବାହାରିଲେ ନାମ ଗୋଷ୍ଠୀ କରିବା ପାଇଁକି ସେତେବେଳେ ଆମକୁ ଦେଖନ୍ତୁ ଆଜ୍ଞା ଆମେ 4 କୋଶ 5 କୋଶ ରାସ୍ତା ଖାଲି ନିମନ୍ତ୍ରଣରେ ଦେଉଥିଲେ ଆମେ ଖାଲି ନିଜେ ଚାଲିକି ଯାଉଥିଲୁ ଆଜିକାଲି ଗାଡ଼ି ଭଡ଼ା ପଠେଇଲେ ରାମ ନାମ ସେତେବେଳେ ଆମେ ନିଜେ ଗାଇବୁ ବୋଲି ଯାଉଥିଲୁ ଆଜିକାଲି ସେ ରାମ ନାମ କିଣିବାକୁ ପାଦରେ ଚାଲି ଚାଲି 5 କୋଶ ବାଟ ହଁ, ପାଦରେ ଚାଲି ଚାଲି ଯାଉଥିଲେ ପଇସା ଆଣୁଥିଲେ କି? ନାଇଁ ନାଇଁ କିଛି ନାହିଁ ନାହିଁ ଖାଲି ଯାଉଥିଲେ ସମୟ ଖାଲି- ଦେଇକି ନାମ କରିକି ଆସୁଥିଲେ ହଁ କିନ୍ତୁ ବର୍ତ୍ତମାନ ବର୍ତ୍ତମାନ ଆଜିକାଲି ଯେଉଁ ପିଲା ଛୁଆ ଲେଡ଼ିଜ୍ ମାନେ ବାହାରିଲେଣି ତାଙ୍କ ପାଇଁକି ଗାଡ଼ି ତାଙ୍କ ପାଇଁକି ମାଇକି ତାଙ୍କ ପାଇଁକି ଇଏ ସବୁ ନାନା ପ୍ରକାର ଇଏ କରିକି ଦଉ ତଥାପି ଲୋକ ଟଙ୍କା ବି ଆଣୁଛନ୍ତି ଟଙ୍କା ଆଣୁଛନ୍ତି ହଁ ତୁଣ୍ଡରେ ରାମ ନାମ ଆସୁଛି ହରି ନାମ ଆସୁଛି ସବୁ ଦେବାଦେବୀଙ୍କ ନାମ ଆସୁଛି ହଁ କିନ୍ତୁ ଅର୍ଥ ବିନିମୟରେ ଆଜିକାଲି ହଁ ସବୁ କିଛି ଚାଲିଛି ଚାଲିଛି ବାପା ଏଇଟା ବଡ ଦୁଃଖର କଥା ଏଇଟା ନା ଦୁଃଖ କଣ କଥା। ଭାଇ? ହଁ ଏଇଟା ଏଇ ସମୟ କାହିଁକି ନା ଭକ୍ତିମୟ ପରିବେଶ କେମିତି ସୃଷ୍ଟି କରାଯାଇ ପାରିବ ହଁ ଯଦି ଆପଣ ଆଜି ଏଠି ବସିଛନ୍ତି ଯଦି ଆପଣଙ୍କ ମନରେ ସେତିକି ଭକ୍ତି ନଥାନ୍ତା ବିଶ୍ୱାସ ନଥାନ୍ତା ତ ଏଇ ଜିନିଷକୁ ଆପଣ ଧରି ନଥାନ୍ତେ ବୁଝିଲେ କି ଯେ ଆପଣ ଖୋଜିବା ଏଠି ଅର୍ଥ ମତେ ମିଳୁ ତ ସବୁ ଜାଗାରେ ଅର୍ଥ କଣ ଠିକ ମିଳିପାରିବ ନାହିଁ ସବୁ ଜାଗାରେ ନାହିଁ ବାପା। ଏଟା ଠିକ ପ୍ରଭୁଙ୍କ ସେଟା ନାମ ଇଏ ନିଆ ହଉଛି। ପ୍ରଭୁଙ୍କ ନାମ ତ ପ୍ରଭୁ ଜଗତ ବ୍ୟାପୀ ସବୁଠି ଅଛନ୍ତି ହଁ ହଁ ତାଙ୍କ ନାମରେ ଟଙ୍କା କଣ କିଛି ଟଙ୍କାର ଆବଶ୍ୟକତା ନାହିଁ ଯଦି ସମୟ ଏମିତି ଆସୁ ଭଗବାନ କରନ୍ତୁ ସେ କି ଇଏ ଲୋକଙ୍କୁ ସଦ୍ବୁଦ୍ଧି ମିଳୁ ଧୀରେ ଧୀରେ ହଁ ଯୋଉଠି ଯୋଉ ଉପଯୁକ୍ତ ଯେମିତି ହବା କଥା ହଁ ସେଇଟା ହଉ ହଉ ଏଟା ସମୟ ଚେଞ୍ଜ ହେଇଯାଉ ହଁ ହଉ ଜୟ ଜଗନ୍ନାଥ। ହଉ ଜଗନ୍ନାଥ।